ଖାସି ମାଂସ ନହେଲେ ରଜଟା ତ ରଜ ପରି ଲାଗିବନି। ତ ସେଇ ରଜ ସ୍ପେଶାଲ ମୁଁ ଆଜି ନେଇ ଆସିଛି ପୁରା ଦେଶୀ ଷ୍ଟାଇଲରେ ଖାସି ମାଂସ ଝୋଳ, ପୁରା ଦେଶୀ ମସଲା ସହିତ ପୁରା ଜବରଦସ୍ତ ରେସିପିଟି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ। ଏଇ ରଜରେ ଥରେ ଥରେ ଏଇ ଷ୍ଟାଇଲର ଖାସି ମାଂସ ତରକାରୀ ବନେଇ ଦେଖନ୍ତୁ, ସମସ୍ତେ ପ୍ରଶଂସା ନ କରି ରହିପାରିବେନି। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନରେ। ଆଜିର ରେସିପି ପୁରା ଦେଶୀ ଷ୍ଟାଇଲରେ ଖାସି ମାଂସ ତରକାରୀ। ଆଉ ଖାସି ମାଂସ ତ ପ୍ରାୟ ସମସ୍ତେ ବନେଇଥାନ୍ତି, ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ମୁଁ କେଉଁ ଷ୍ଟାଇଲରେ ଖାସି ମାଂସ ତରକାରୀ ବନାଏ ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ରଥମେ ମୁଁ କିଛି ଖାସି ମାଂସକୁ ଲୁଣ ହଳଦୀ ମ୍ୟାରିନେଟ୍ କରି ତାକୁ ଗୋଟେ ସାଇଡ଼ରେ ରଖି ନେଇଛି। ତାପରେ ଏଠି ମୁଁ କିଛି ଆଳୁକୁ ମଧ୍ୟ ସେମିତି ଲୁଣ ହଳଦୀ ଗୋଳେଇକି ତାକୁ ମଧ୍ୟ ଏଠି ମ୍ୟାରିନେଟ୍ କରି ନେଇଛି। ପୁରା ଦେଶୀ ଷ୍ଟାଇଲରେ ଯେହେତୁ ଖାସି ମାଂସ ତରକାରୀଟି ହବ, ସେଥିରେ ଆଳୁ ପଡ଼ିବନି ସେଟା ତ ଅସମ୍ଭବ। ସେଥିପାଇଁ ଆଳୁକୁ ବଡ଼ ବଡ଼ ସାଇଜରେ ମୁଁ କାଟି ନେଇଛି। ତାପରେ ପ୍ରଥମେ ଏଠି କିଛି ସୋରିଷ ତେଲ ଦେଇକି ସେ ଆଳୁକୁ ପ୍ରଥମେ ମୁଁ ଏଠି ଭାଜିକି ରଖି ନେଇଛି। ଏପଟରେ ଆଳୁ ଭାଜି ହେବା ଭିତରେ ମୁଁ ସେପଟରେ ମସଲାର ପ୍ରିପାରେସନ୍ ମଧ୍ୟ କରିନେଇଥିଲି। ପ୍ରଥମେ ମୁଁ ଏଠୁ 4ରୁ 5ଟି ପିଆଜ ନେଇଥିଲି, ଆଉ ସେ ପିଆଜକୁ ଭଲ ଭାବରେ ଏପରି ସରୁ ସରୁ କରି କାଟି ନେଇଛି। ଯେହେତୁ ଖାସି ମାଂସ ତରକାରୀରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିଥାଏ। ପିଆଜ କାଟିବା ଭିତରେ ଏପଟରେ ଆଳୁ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଯାଇଛି, ଆଉ ଦେଖିପାରୁଥିବେ ଆଳୁ ମଧ୍ୟ ପୁରା ଲାଲ ଲାଲ କରିକି ମୁଁ ଏଠି ଭାଜି ନେଇଛି। ଆଳୁକୁ ଭାଜିକି ତାକୁ ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି। ଆଉ ଏଇଠି ଦେଖିପାରୁଥିବେ ସେ ସେମ୍ ତେଲରେ ମୁଁ ଆଉ ଅଳ୍ପ କିଛି ତେଲ ଆଡ୍ କରିଛି। ତେଲ ଆଡ୍ କରିବା ପରେ ପ୍ରଥମେ ମୁଁ ଗରମ ମସଲାକୁ ଟିକେ ହାଲକା ଛେଚି ନେଇଛି, ଆଉ ସେ ଛେଚା ଗରମ ମସଲାକୁ ମୁଁ ପ୍ରଥମେ ସେ ତେଲରେ ଦେଇ ଦେଇଥିଲି। ତାପରେ ଏଇଠି ମୁଁ କିଛି ଦେଇଥିଲି ତେଜପତ୍ର। ତେଜପତ୍ର ଆଉ ଗରମ ମସଲାକୁ କିଛି ସମୟ ଭାଜି ନେବା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଏଥିରେ ଦେଇକି ଭାଜି ନେଇଛି। ଏପଟେ ମୁଁ ପିଆଜ ଭାଜିବା ଭିତରେ ସେପଟରେ ମୁଁ ମସଲାର ମଧ୍ୟ ପ୍ରିପାରେସନ୍ କରିନେଇଥିଲି। ତ ସେଥିପାଇଁ ମୁଁ ପ୍ରଥମେ ଏଠି କିଛି ଅଦା ନେଇଛି, ତା ସହ ରସୁଣ, ଗରମ ମସଲା ସହ କିଛି ଗୋଟା ଜିରା ନେଇଛି। ସେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି ଦେଖିପାରୁଥିବେ ପିଆଜ ଆମର ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଇ ମସଲାକୁ, ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇକି ଏଠି କିଛି ସମୟ ମୁଁ ଭାଜି ନେଇଛି। ମୁଁ ସବୁବେଳେ ଦେଖେଇଥାଏ ଯେ ମୋ ରେସିପିରେ କେମିତି ଖୁବ୍ କମ୍ ସମୟରେ ଆମେ ଟେଷ୍ଟି ଟେଷ୍ଟି ରେସିପି ବନେଇ ପାରିବା। ତ ସେଥିପାଇଁ ଏଇଠି ଦେଖିପାରୁଥିବେ ମସଲା ବି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଇଠି ଦୁଇଟା ଟମାଟୋକୁ ପ୍ୟୁରି ବନେଇ ନେଇଛି, ଆଉ ମସଲା ଏଇଠି ପୁରା ଭାଜି ହେଇସାରିବା ପରେ ସେ ଟମାଟୋ ପ୍ୟୁରିକୁ ମୁଁ ଆଡ଼୍ କରିଛି। ଖାସି ମାଂସରେ ଟମାଟୋ ପ୍ୟୁରି ଦେଲେ ବହୁତ ସୁନ୍ଦର ଲାଗିଥାଏ, ଆଉ ଗ୍ରେଭିଟି ମଧ୍ୟ ବହୁତ ବହଳିଆ ହେଇଥାଏ। ଆଉ ଏବେ ସେ ମସଲାକୁ ଭଲ ଭାବରେ ଟିକେ ମୁଁ ଭାଜି ନେଇ ସାରିବା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଆଡ଼୍ କରିଛି। ଆପଣ ଯେତିକି ଲୁଣ ଖାଇବା ପାଇଁ ପସନ୍ଦ କରନ୍ତି ସେଇ ଅନୁସାରେ ଲୁଣ ଆଡ଼୍ କରି ନେବେ। ଆଉ ଲୁଣ ଆଡ଼୍ କରିକି କିଛି ସମୟ ଭାଜି ନେବା ପରେ ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଯେମିତି ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି ପାଉଡର। ତା ସହିତ ଏଠି ମୁଁ କିଛି ଗରମ ମସଲା ମଧ୍ୟ ମୁଁ ଆଡ଼୍ କରିଛି। ସବୁ କିଛି ମସଲା ଦେଇ ସାରିବା ପରେ ମୁଁ ଆଉ ଥରେ ସେ ସବୁ ମସଲାକୁ ଏଠି କଷି ନେଇଛି। ମସଲାକୁ କଷି ନେବା ପରେ ଆମେ ଯେଉଁ ଟମାଟୋ ପ୍ୟୁରି ବନେଇଥିଲେ ସେଠି ମୁଁ ଅଳ୍ପ କିଛି ପାଣି ଦେଇକି ସେ ମସଲାର ପାଣିକୁ ମୁଁ ଆଡ଼୍ କରି ନେଇଛି, ଆଉ ସେ ମସଲାକୁ ମଧ୍ୟ ଆଉ ଥରେ ଭଲ ଭାବରେ ଏଠି କଷି ନେଇଛି। ମସଲାଟିକୁ କିଛି ସମୟ କଷି ନେବା ପରେ ମୁଁ କଭର ଘୋଡ଼େଇକି ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। କଭର ଘୋଡ଼େଇକି ମସଲାଟିକୁ କଷିଲେ ବହୁତ ସୁନ୍ଦର ବାସ୍ନା ସହିତ ମସଲା ଆମର ବହୁତ ଭଲ ଭାବରେ ଆଉ କମ୍ ସମୟରେ ମଧ୍ୟ କଷିକି ରେଡ଼ି ହେଇଯାଏ। ଆଉ ଏଇଠି ଦେଖିପାରୁଥିବେ ମସଲାରୁ ଆମର ତେଲ ପୁରା ଛାଡ଼ି ଦେଇଛି, ମାନେ ମସଲା ଆମର ପୁରା କଷିକି ରେଡ଼ି ହେଇଯାଇଛି। ଏଇ ଷ୍ଟେପ୍ରେ ଯେଉଁ ମାଂସକୁ ମ୍ୟାରିନେଟ୍ କରିକି ରଖିଥିଲି ସେ ମାଂସକୁ ମଧ୍ୟ ମୁଁ ଏଇଠି ଆଡ଼୍ କରିନେଇଛି, ଆଉ ତାକୁ ମଧ୍ୟ କିଛି ସମୟ ଏମିତି କଷି ନେଇଛି। ଯେହେତୁ ମାଂସକୁ ଆମର ଯେତେ ଭଲ ଭାବରେ କଷିଲେ ତା ଟେଷ୍ଟ ସେତେ ସୁନ୍ଦର ଲାଗିଥାଏ, ତା ବାସ୍ନା ମଧ୍ୟ ବହୁତ ଭଲ ଦେଇଥାଏ। ତ ମାଂସକୁ କିଛି ସମୟ କଷି ନେବା ପରେ ଏଠି ମୁଁ ଅଳ୍ପ କିଛି ଲୁଣ ମଧ୍ୟ ଆଡ଼୍ କରିଛି। ଯେହେତୁ ମସଲାରେ ମୁଁ ଲୁଣ ଦେଇଥିଲି, ଏଇଟା ମାଂସ ପାଇଁ ମୁଁ ଲୁଣ ଆଡ଼୍ କରୁଛି। ମାଂସକୁ ଦେବା ପରେ କଭର ଘୋଡ଼େଇକି ତାକୁ ମଧ୍ୟ କିଛି ସମୟ ସେମିତି ସିଝିବା ପାଇଁ ଛାଡ଼ି ଦେଇଛି। ଯେହେତୁ ଖାସି ମାଂସ ଟିକେ ଲେଟ୍ ଲାଗିଥାଏ ସିଝିବା ପାଇଁ, ତାକୁ ଏମିତି ପାଣି ଦେଇକି କଷିବି, ପୁଣି ଆଉ ଥରେ କଭର ଘୋଡ଼େଇକି ଏ ପ୍ରୋସେସଟା ଆମର ଲାଗି ରହିଥାଏ। ଆଉ କଭର ଘୋଡ଼େଇକି ଡାଇରେକ୍ଟ ଛାଡ଼ିଦେବେନି, ସେମିତି ଛାଡ଼ିଦେଲେ ମାଂସ ତଳୁ ଲାଗିଯିବ ଆଉ ପୁରା ମାନେ ମାଂସ ତରକାରୀଟି ଜମା ବି ଭଲ ଲାଗିବନି। ଆଉ ଏଠି ଦେଖିପାରୁଥିବେ ମାଂସକୁ ମୁଁ କିଛି ସମୟ ଏମିତି କଷି ନେଇ ସାରିବା ପରେ ଏଠି 2 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଥିଲି। ସେ ପାଣିକୁ ଦେଇ ସାରିବା ପରେ ଆଉ ଥରେ ମୁଁ ଏଠି ଭଲ ଭାବରେ ମାଂସକୁ କଷି ନେଇଛି, ଆଉ କଷି ନେବା ପରେ ତାକୁ କଭର ଘୋଡ଼େଇକି କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। କଭର ଘୋଡ଼େଇବାର ଅଧା ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯିବା ସହିତ ମାଂସ ବି ଏଠି କିଛି ପରିମାଣରେ ପୁରା ସିଝି ଆସିଲାଣି, ଆଉ ତା ଗ୍ରେଭିଟିକୁ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଷ୍ଟେପ୍ରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁକୁ ମୁଁ ଏଇଠି ଆଡ଼୍ କରି ନେଇଛି। ଆଳୁକୁ ଆଡ଼୍ କରିସାରିବା ପରେ ତାକୁ ମଧ୍ୟ ମୁଁ କିଛି ସମୟ ସେ ମସଲାରେ ଭଲ ଭାବରେ କଷି ନେଇଛି। ଏଇଠି ଗୋଟେ ଛୋଟ ଟିପ୍ସ ସେୟାର କରିବି। ଯେତେବେଳେ ବି ଆପଣ ଖାସି ମାଂସ ବନାନ୍ତୁ ନା କାହିଁକି, ପ୍ରଥମେ ମାଂସ ସାଙ୍ଗରେ ଆଳୁ ଦେଇକି ଜମା ବି ସିଝେଇବେନି। ସେମିତି କରିବା ଦ୍ୱାରା ଆଳୁ ଆମର ପ୍ରଥମେ ସିଝିଯିବ, ପୁରା ଘାଣ୍ଟି ହେଇଯିବ, ମାଂସଟି ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ମାଂସ ଆଳୁକୁ ଆମର ଭଲ ଭାବରେ ମାଂସ ସାଙ୍ଗରେ ଦେଇକି କଷିବା ପରେ ମୁଁ କଭର ଘୋଡ଼େଇକି ପୁଣି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, କଭର ଖୋଲିକି ମୁଁ ଆପଣଙ୍କୁ ଚେକ୍ କରି ନେଉଛି। ମସଲା ଆମର ପୁରା ଭଲ ଭାବରେ ହେଇଯାଇଛି, ମାଂସ ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଇ ଷ୍ଟେପ୍ରେ ମୁଁ କିଛି ମଟନ୍ ମସଲା ଦେଇଥିଲି। ମସଲା ଦେବା ପରେ ଆଉ ଥରେ ମଧ୍ୟ ମୁଁ ସେମିତି ଆଳୁ ଆଉ ମାଂସ ସାଙ୍ଗରେ ମସଲାକୁ ମଧ୍ୟ ଭଲ ଭାବରେ କଷି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମସଲାଟି ଆମର କେତେ ସୁନ୍ଦର ବନିଯାଇଛି ଆଉ ତେଲ ମଧ୍ୟ ପୁରା ଛାଡ଼ି ଯାଇଛି। ଏଇ ଷ୍ଟେପ୍ରେ ମୁଁ କିଛି ଗରମ ପାଣି ଆଡ଼୍ କରି ନେଇଛି। ମାଂସରେ ସବୁବେଳେ ପାଇଁ ଚେଷ୍ଟା କରିବା ଗରମ ପାଣି ଆଡ଼୍ କରିକି ଗ୍ରେଭି ବନେଇବା ପାଇଁ। ଗରମ ପାଣି ଦେବା ଦ୍ୱାରା ଆମର ଗ୍ରେଭିଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଆଉ ଥଣ୍ଡା ପାଣି ଦେଲେ ସେ ଟେଷ୍ଟ ଆସେନି। ତ ସେଥିପାଇଁ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କରିବା ପରେ ମୁଁ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ମାଂସ ଆମର ମଧ୍ୟ ଫୁଟି ଆସିଲାଣି ଆଉ ତା ଗ୍ରେଭି ମଧ୍ୟ ବହୁତ ବହଳିଆ ହେଇ ଆସିଲାଣି ଏଇଠି। ଆଉ ଆପଣ ଯେତିକି ଗ୍ରେଭି ବନେଇ ମାନେ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆପଣମାନେ ଏଇଠି ଗ୍ରେଭି ମଧ୍ୟ ରଖିପାରିବେ। ଏଇଠି ଆମର ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି କିଛି ଧଣିଆ ପତ୍ର କାଟିକି ଆଡ଼୍ କରିଥିଲି। ଧଣିଆ ପତ୍ର ଆଡ଼୍ କରିବା ଦ୍ୱାରା ତାର ବାସ୍ନା ସହ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। କିଛି ସମୟ ପରେ ଗରମା ଗରମ ସର୍ଭ କରି ନେଇଛି ଦେଶୀ ଷ୍ଟାଇଲର ଖାସି ମାଂସ। ଯେବେ ବି ଆମ ଘରକୁ ଖାସି ମାଂସ ଆସେ, ମୁଁ ତ ଏଇ ଷ୍ଟାଇଲରେ ବନାଏ। ଆପଣମାନେ କେମିତି ଷ୍ଟାଇଲରେ ବନାନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଏଇପରି ଷ୍ଟାଇଲରେ କେବେ ବି ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ଆପଣଙ୍କ ପ୍ରଶଂସା ନ କରି କେହି ବି ରହିପାରିବେନି। ଆଉ ଏଇ ରଜରେ ଥରେ ଥରେ ଏଇପରି ଦେଶୀ ଷ୍ଟାଇଲରେ ଖାସି ମାଂସ ତରକାରୀ ବନେଇ ଦେଖନ୍ତୁ, ଆପଣ ମଧ୍ୟ ତାର ଫ୍ୟାନ୍ ହେଇଯିବ। ଯେତେବେଳେ ବି ମାଂସ ଆସିବ, ଏଇ ଷ୍ଟାଇଲର ହିଁ ବନେଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।